ଆପଣ देखा थे ମୁଁ एक्चुअली କାଲି ଯିବା ପାଇଁ ସବୁ ଭାବୁଥିଲି ପ୍ୟାକିଂ କରିତେ ପ୍ୟାକିଂ କରିବା ପରେ ତ ଆଉ ଥରେ ସବୁ ଟ୍ରାଏଲ୍ କରିତେ ନାହିଁ ତ ଏମିତି ସବୁ ପକେଇ ପୁକା ଦେଇଛି ଡ୍ରେସ୍ ପତ୍ର ସବୁ ଖୋଲିକି ଦେଖିବା ତାକୁ କେତେବେଳେ ପୁଣି ପ୍ୟାକିଂ କଲାବେଳକୁ ମିନିମମ୍ ଟାଇମ୍ ବହୁତ ଟାଇମ୍ ଲାଗିବ ଦେଖିବା ପୁଣି ଏତିକି ସବୁକୁ ଏଇ ଟଫଲ ବ୍ୟାଗ୍ ଭିତରେ ପସେଇ ନେଇକି ଯିବା ନହେଲେ ଦେଖିବା ଟ୍ରଲି ବ୍ୟାଗ୍ ଗୋଟେ ଦେଖିବା ସାର୍ଙ୍କ ଥିବ ଯଦି ଯିବାକୁ ପଡ଼ିବ କ'ଣ କରିବା ଗୋଟେ ମୋତେ ଭଲ ଜିନିଷ ଦେଖିବାକୁ ମିଳିଲା ଆପଣ ଦେଖିବା ତ ଗୋଟେ ରେଡ଼ିଓ ଗୋଟେ ଆମ ରୁମ୍ରେ ଥିଲା ଆକ୍ଚୁଆଲି ଏଇଟା ପପୁ ସାଙ୍ଗର ଆକ୍ଚୁଆଲି ସେ ତାକୁ ଏବେ ସଫା କରୁଛନ୍ତି ବଜାଇବା ପାଇଁ ଦେଖିବା ମୁଁ ତ କେବେ ରେଡ଼ିଓ ଶୁଣିଛି ହେଲେ କେତେବେଳେ ତାକୁ ୟୁଜ୍ କରିନି କେତେବେଳେ ବଜାଇନି ଦେଖିବା କ'ଣ ଦିଆ ବାଜୁ ସେଠାରେ ଭିତରେ କ'ଣ ଗୋଟେ ସ୍ପିକର ଗୋଟେ ଅଛି ଏଠି କ'ଣ ତାର ମୁଁ ତ ଜାଣିନି ତା ଫଙ୍କସନ୍ କ'ଣ ଦେଖିବା କବସା ଦିଆ ବଜାନ୍ତୁ ବଜାନ୍ତୁ କବାଟା ଉଠାନ୍ତୁ ଏଟା ଗୋଟେ ଚାର୍ଜ ବସାନ୍ତୁ ନା କହିବ ନା ଏଟା ଆମର ପ୍ଲାନିଂ ହେଇଛି ଗିଫ୍ଟ ଦିଆହବ ସାର୍ ସାର୍ ଏଟା ଶୋଇଛନ୍ତି କ'ଣ କରୁଛନ୍ତି ସାର୍ ଶୋଇକି ଅର୍ପଣ ସାର୍ ଗିଫ୍ଟ ଦିଆହବ ସାର୍ କି ସହିତ ସାର୍ ଆପଣ ଯାହା କହିବେ ଟିକେ କ'ଣ ଟିକେ ଛାଡ଼ନ୍ତୁ ଯାହା ହେଲା ହେଲା ଆଉ ଟିକେ ଏଇଟା ଗୋଟେ ବଜାଇ ଦେଖାନ୍ତୁ ମୁଁ କେତେ ଶୁଣୁନାହିଁ କେତେବେଳେ ଶୁଣିବ ଆଉ ତମ ଜମାନାର ନୁହେଁ ଏ ଜିନିଷ ଆଉ ତମେ କେମିତି ପୁରା ରେଡ଼ିଓରେ ଉଦ୍ଭାବକ କିଏ ମୁଁ ଜାଣିନି ଏଟା ବି ତୃତୀୟ ଶ୍ରେଣୀରେ ପଢୁଥିଲୁ ଆମେ ପିଲା ଏବେ ଜାଣିନା ଆମେ ସାର୍ କ'ଣ ଆମର ପାଠଶାଠ ହଉନି ମଡର୍ଣ୍ଣ ପିଲା ହାଇବ୍ରିଡ୍ ପିଲା ଆଉ ହାଇବ୍ରିଡ୍ ପାଠ ସେଇଠି ଆମକୁ କହିଲେ ରେଡ଼ିଓ କିଏ ଟେଲିଭିଜନ କିଏ ଉଦ୍ଭାବନ କରିଥିଲେ ଆପଣ ଆଜିକାଲି ଛୁଆ ପଢୁଛନ୍ତି ପୁରା 2 ବର୍ଷ ହେଲା ବେଳକୁ ଏପରେ ଆପୁଲ ଷ୍ଟାର୍ଟ କରୁଛନ୍ତି ସେଇଠୁ ଆଉ ଏଗୁଡ଼ା ସବୁ କିଏ ଜାଣିବେ ନା ରେଡ଼ିଓ ସାର୍ ସଂସ୍ଥା ଚାଲୁ ଆଉ ଆଗକୁ ବଢି ଚାଲୁ ଆଉ ଚାଲୁ ସେମିତି ଆମେ ସାର୍ ପଢାପଢି କରିନୁ କିଛି ପଢାପଢିରେ ବ୍ୟସ୍ତ ରହିଲେ ଏଗୁଡ଼ା କାହିଁକି ଆଉ ଜାଣିବ ନା ପାଠ ଆମେ ସାର୍ କିଛି ପଢାପଢି କରୁନା ଖାଲି ଏମିତି ପଳେଇ ଆସିଛୁ ଟପର ହେଇଗଲି ଆଉ ଥରେ ହେଇଯାଇଥିଲେ କ'ଣ ସଦାଳ ନା କ'ଣ ଯାହା ଥରେ ଦିଥର ଟପର ପିଲା ଏଠି ଆମର ଶୋଇଛନ୍ତି ଟପରିଙ୍କ ସହିତ କିଛି ଟପର ନୁହେଁ ସାଙ୍ଗର ତାର ଟିକେ କାଲିଠୁ ଖନ୍ ଆଉ ସେଥିପାଇଁ ସେ ଟିକେ ଖାଲି ଛନ୍ ରେଡି କରି ରଖିଛନ୍ତି ସାମାନ କାଲି ଚାଲିବେ ବାଲିସ୍ତାନ ଦେଖିବା ସାର୍ ତମେ ପ୍ୟାକିଂ ମଧ୍ୟ କରିଦେଇଛନ୍ତି ତାଙ୍କର ବାହାଘର ପାଇଁ କାଲି ଚାଲିଲେ ସାର୍ ପୁରା ମନ ଖୁସି ସାର୍ ଆମର ମନେ ଖାଲି କିଲକିଲ ଆଉ ଏଇ ଭିଡିଓଟି ଯଦି ମ୍ୟାଡାମ ପଛରେ ଦେଖିବେ ଖରାପ ଭାବିବେନି ଆଉ ଜାଣିପାରୁଥିବେ ଆଉ କ'ଣ ଆଉ କହିବୁ ହେଲେ ଆମର ରେଡ଼ିଓଟି ଗିଫ୍ଟ ଦିଆ ବୋଲି ଡିସିସନ ନିଆଯାଇଛି କାହିଁକିନା ଏଇ ଜମାନାର ଲୋକ ରେଡ଼ିଓ ବିଷୟରେ ଆଇଡିଆ ନାହିଁ ମାନେ ସାର୍ଙ୍କ ନେକ୍ସଟ ଜମାନାର କ'ଣ ହବ ନେକ୍ସଟ ଜେନେରେସନ ତେଣୁ ସେଇଟା ସ୍ମୃତି ହିସାବରେ ରେଡ଼ିଓ ଗିଫ୍ଟ ଦିଆଯିବ ବାହାଘରକୁ ଦେଖିବା ଆପଣ ଟିକେ ମତେ ଟିକେ ବଜେଇକି ଦେଖାନ୍ତୁ ଏଇଟା ରେଡ଼ିଓଟା କାଠ ରେଡ଼ିଓ କାଠ ନୁହେଁ ସବୁ FM ସବୁ ଅଛି ଏଥିରେ ପେନ୍ ଡ୍ରାଇଭ୍ ମେମୋରି କାର୍ଡ ସିଷ୍ଟମ ଅଛି ବଜାନ୍ତୁ ନା ଚାର୍ଜ ନାହିଁ ଟିକେ ଚାର୍ଜିଂ ଲଗେଇବାକୁ ପଡ଼ିବ ବଜାଇବା ପାଇଁ ଚାର୍ଜ ଲଗାନ୍ତୁ ସମୟ ତ ଘୋର ଅଭାବ ଆମ ପାଖରେ ଖାଲି ମିଛୁଟା ହଉ ସଇଲା ଦେଖନ୍ତୁ ଆଉ ଟିକେ ବଜାନ୍ତୁ ଟିକେ ଶୋଇଲା ବେଳେ ଇଜ୍ଜତ ଚାଲିଲା ବେଳେ କିଏ ବାହା ହେବିନି ତ ଆମର ପପୁ ସାର୍ ପପୁ ସାର୍ ନୁହେଁ ତ ଅର୍ପଣ ସାର୍ ବାହାଘରଟା କିଲକିଲ ରୋମାଣ୍ଟିକ ତ ବୋଧେ କନ ହଉଛି ନା ଆମର ତ ସାର୍ ବାହାଘରଟା ଏଥର ମିସ୍ ହେଇଗଲା ହେଲେ ପପୁ ସାର୍ ଆଶା ଅଛି ସାର୍ ଡାକିବେ ଦେଖିବା କ'ଣ ହଉଛି ଆଉ କ'ଣ କରିବା ଯିବାର ଅଛି କାଲି ଟିକେ ଉତ୍ତରାଖଣ୍ଡ ଯିବାର ଅଛି ଆଉ ପପୁ ସାର୍ ବାହାଘରଟା ତ ମିସ୍ ହେଇଗଲା ଛାଡ଼ନ୍ତୁ ପପୁ ସାର୍ ନୁହେଁ ତ ଅର୍ପଣ ସାର୍ ବାହାଘର ଦେଖିବା ସାର୍ ଡାକୁନାହାନ୍ତି ସାର୍ ତ କହୁଛନ୍ତି ହେଲେ ଗୋଟେ ପାଟି ବାଡ଼ ଦେଇଦେବେ ଡାକିବେନି ବୋଲି କାହିଁ ଲୋନ୍ କରି ବାହାମି କାହିଁ ସୁଝିବି ପଇସାକୁ ହେଲେ ଆମର ଅର୍ପଣ ସାର୍ ସେମିତି ନୁହେଁ ମାଲଦାର ପାର୍ଟି ତେଣୁ ଏବେ ଆକ୍ଚୁଆଲି ରାତି ତଥାପି ହେଇଗଲାଣି 10:50 ପାଖାପାଖି ଏବେ ପୁରା ସାମାନ ସବୁ ପ୍ୟାକିଂ କରିବାର ଅଛି ଆଉ କାଲି ସକାଳ 5:30 ବାହାରି ଯିବାର ଅଛି
ट्रेन अच्छी तथापि ट्रेन 7टा केते 30 कि 40 अच्छे बोधे ट्रेन 5:30 बाहर स्टेशन गोटे घंटे पहुँचमी पहुँचला ट्रेन धरी चलनी देखिए तो पैकिंग कर टाइम लगे डफल बैग गोटे नहीं जाऊँगी गोटे नॉर्मल गोटे हैंड बैग नहीं जाऊँगी देखिए कौन हो सब सामान भी किन गोटे दुटा बाकी रही जोटा कि मिल जाव वीडियो सहित बनी रुहतु देखिए कौन कौन चलती कौन कर रोज वीडियो टे सब्सक्राइब टे करूँ लाइक टे करेंगे शेयर पे करेंगे रोची आ कह ठीक।